ଅତିବଦାର ଖାସି ବେପାରୀ ଆଉ ଫଳ ବେପାରୀ କଥା ହଉଛନ୍ତି। ଯେ ବୁଢା ଠିଆ ହେଇଛି ସେ ଫଳ ବେପାରୀ, ସିଏ ପଛେ ହଗିକି 3 ଥର ଖଣ୍ଡେ ପଛକୁ ଅନେଇବ କିନ୍ତୁ ବଜାର କିଣିକି ଖାଇବନି। ଆଉ ଇଏ ଯୋଉ ଠିଆ ହେଇଛି ଗାଡିରେ, ଇଏ ହଉଛି ଖାସି ବେପାରୀ। ଦିନ ରାତି 24 ଘଣ୍ଟା ଖାସି ମାରିବେ ଆଉ ମଦ ଖାଇବ। ସେ କୋଉଠି ଖାସି ଆଣିବା ପାଇଁ ଯାଇଥିଲେ ସେଇ ଫଳବାଲା ଗାଁକୁ, ତାରି ବିଷୟରେ କଥାବାର୍ତ୍ତା ହଉଛନ୍ତି।